ସାଙ୍ଗମାନେ ଆପଣମାନେ ଦେଖନ୍ତୁ ଆମ ପପୁ ଆଉ ବାଜାରରେ ଗୋଟେ 1500 ଦେଇକି ଆଣିଥିଲୁ। ଆଉ ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଆଉ ମୁଁ ବି ଖୁସିରେ ଅଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କହିବେ ବାଜାବାଲା କୋଉଠି ଶସ୍ତାରେ ମିଳିବ 1500 ଟଙ୍କା ଦେଇକି ଆଣିଛି। ଆଉ ଆପଣ ଗାଆନ୍ତୁ ପପୁ ବାବୁ ଗାଆନ୍ତୁ। କାଳିଆରେ ମନ ବୋଲି ତୋର କିଛି ନାହିଁ। କାଳିଆରେ ମନ ବୋଲେ ତୋର କିଛି ନାହିଁ। କାଳିଆରେ ମନ ବୋଲେ ତୋର କିଛି ନାହିଁ। ମନ ଯଦି ତୋର ଥାଆନ୍ତା ସତରେ, ମନ ଯଦି ତୋର ଥାଆନ୍ତା ସତରେ, ମୋ ମନ ପାରନ୍ତୁ ବୁଝି।